ଆସ ଆଜି ଆମେ ଗୋଟେ ରାପିଡ୍ ଫାୟାର କ୍ୱେଶ୍ଚନ୍ ଦେଖିବା, ହେଲା? ରାପିଡ୍ ଫାୟାର କ୍ୱେଶ୍ଚନ୍ ଦେଖିବା, ଦେଖିଲ ଦେଖିଲ କ୍ୱେଶ୍ଚନ୍, ଦଶ ଦଶ ସେକେଣ୍ଡ ଭିତରେ ସଲ୍ଭ କରିହେବ, ୟେସ୍, ଦଶ ସେକେଣ୍ଡ ଭିତରେ ସଲ୍ଭ କରିହେବ। ଖାଲି କ୍ୱେଶ୍ଚନ୍ ଦେଖିବାର ଅଛି ଆଉ ଟିକ୍ ମାରିବାର ଅଛି, ଆଉ ଏଥିରେ କୌଣସି ଜିନିଷ କଲମ ବିନା କଲମ ଚଲେଇକି ଏହାକୁ ସଲ୍ଭ କରିହେବ, ହେବ? ୟେସ୍ ହେବ। ଦେଖ, 8 ଇଣ୍ଟୁ 291 ଇଣ୍ଟୁ 125 କେତେ, ଚାରିଟା ଅପସନ୍ ଦେଇଛି, ହେବ ଆନ୍ସର? ୟେସ୍ ହେଇଯିବ। ସେଠି କେତେଟା ଦୁଇ ଅଛି, ତିନିଟା ଦୁଇ, ତିନିଟା ପାଞ୍ଚ, ତିନିଟା ଶୂନ ଆନ୍ସର। ବିନା କଲମ ଚଲେଇ ହେଲା, ଆସ ଆଜି ଗୋଟେ କ୍ୱେଶ୍ଚନ୍ ଦେଖିବା। ଇଏ ହେଲା ଆଇବିର କ୍ୱେଶ୍ଚନ୍ ଥିଲା 2019ର, ମୁଁ କ୍ୱେଶ୍ଚନ୍ ନେଉନି, ଏଇଟା ଆଇବିର କ୍ୱେଶ୍ଚନ୍। କ୍ୱେଶ୍ଚନ୍ କ'ଣ ନା, 8 ଇଣ୍ଟୁ 291 ଇଣ୍ଟୁ 125, ଅପସନ୍ ଚାରିଟା ଦେଖିଲ, ଆନ୍ସର୍ ଦେଇହେବ ୱିଦିନ୍ 3 ସେକେଣ୍ଡ, ଆନ୍ସର୍ ଦେଇହେବ, ହେବ? ୟେସ୍। ଦେଖ, ଏଠି ତିନିଟା ଦୁଇ, ଏଠି ତିନିଟା ପାଞ୍ଚ, ତିନିଟା ଶୂନ ଆନ୍ସର୍।